ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ସାମଲ। ଆଜି ବଡ଼ଦିନ। ବଡ଼ଦିନ ଉପଲକ୍ଷେ ଓଡ଼ିଶାର ସମସ୍ତ ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁଶାସନ ଦିବସ ଉପଲକ୍ଷେ ଆଜି ସମସ୍ତ ବନ୍ଧୁମାନଙ୍କୁ ମୋର ତରଫରୁ କ୍ରାନ୍ତିକାରୀ ଅଭିନନ୍ଦନ। ବନ୍ଧୁଗଣ, ଆଜି ଉପଲବ୍ଧି ହେଉଅଛି ଯେ କି ଭାରତବର୍ଷରେ ଯେଉଁ ପରି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଯେଉଁ ପରି ଭାବରେ ବଢ଼ି ଚାଲିଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ନ କମିଥିଲେ ବି କିଛି ମାତ୍ରାର କମିବାର ଅନୁଭୂତି ଆଜି ଆମେ ପାଇପାରୁଛୁ। ତେଣୁକରି ଏହି ସୁଶାସନ ଦିବସ ଉପଲକ୍ଷେ ଆମେ ଭାରତବର୍ଷର ଏମିତି ଏକ ସରକାରଙ୍କ ପାଇଁ ଆମେ ଆଜି ଏପରି ଭାବରେ ଅନୀତି, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଠାରୁ ରକ୍ଷା ପାଇବା ପାଇଁ ଏହି ସରକାରଙ୍କୁ ପୁଣି ଥରେ ଭୋଟ ଦେବା ଆବଶ୍ୟକ କି ଆମ୍ଭମାନଙ୍କର ଭାଜପା ସରକାର ଆଗାମୀ ଦିନରେ ମଧ୍ୟ ଦରକାର। ତେଣୁକରି ଆମ୍ଭେମାନେ ଏକତ୍ରିତ ହେବା, ଏକତା ହେବା ଏବଂ ଭାଜପାକୁ ଭୋଟ ଦେବା। ଆଗାମୀ 1 ତାରିଖ ଦିନ 2020 ଶେଷ ହୋଇଯିବ। 2020 ଶେଷ ହେବା ସଙ୍ଗେ ସଙ୍ଗେ ଆମ୍ଭେମାନେ ନିଷ୍ପତ୍ତି ନେବା ଯେ, ସଂକଳ୍ପ ନେବା ଯେ, ଦୃଢ଼ ସଂକଳ୍ପ ନେଇ ଆମେ ଶପଥ ନେବା ଯେ କି ଆମ୍ଭେ ଆମ ରାଜ୍ୟମାନଙ୍କ ଗୁଡ଼ିକରେ ବି, ଆମ ରାଜ୍ୟ ଓଡ଼ିଶାର ବି ଆମ୍ଭେ ଭାଜପାକୁ ସରକାର କରିବା, ନରେନ୍ଦ୍ର ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା ଏବଂ ଓଡ଼ିଶାର ବି ସୁଶାସନର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା କିମ୍ବା ଆଗେଇ ଆଣିବା, ଏହା ଆମ୍ଭେମାନେ ଶପଥ ନେବା। ବନ୍ଧୁଗଣ, ଦେଖନ୍ତୁ, ବହୁତ ଲୋକ କହୁଛନ୍ତି ଯେ କି ପେଟ୍ରୋଲ ରେଟ୍ କହୁଛନ୍ତି, ଡିଜେଲ ରେଟ୍ କହୁଛନ୍ତି, ବହୁତ ପ୍ରକାର ଦରଦାମ ବୃଦ୍ଧି ଏମିତି କହୁଛନ୍ତି। ବନ୍ଧୁଗଣ, ଭାଜପା ଶାସିତ ଅଞ୍ଚଳ ଗୁଡ଼ିକରେ ପେଟ୍ରୋଲ ରେଟ୍ ଯେତିକି ଅଛି, କଂଗ୍ରେସ ଶାସିତ ଅଞ୍ଚଳରେ କ'ଣ କମ୍ ଅଛି କି? କ'ଣ ପାଇଁ ଡିଫରେନ୍ସ ଅଛି? କଂଗ୍ରେସ ଶାସିତ ଅଞ୍ଚଳ ଗୁଡ଼ିକରେ 5 ଟଙ୍କାରୁ 10 ଟଙ୍କା ମଧ୍ୟ ବେଶୀ କ'ଣ ପାଇଁ? କିମ୍ବା ଆଞ୍ଚଳିକ ଦଳ ଯେଉଁମାନେ ଶାସନ ଭାରରେ ଅଛନ୍ତି ଯେଉଁ ମାନେ ଯେଉଁ ରାଜ୍ୟ ଗୁଡ଼ିକରେ, ସେମାନଙ୍କ ରାଜ୍ୟରେ ବି ପେଟ୍ରୋଲ ରେଟ୍ ଭାଜପା ଶାସିତ ରାଜ୍ୟରେ ଠାରୁ କ'ଣ ପାଇଁ ବେଶୀ ଅଛି? ତା କାରଣ କ'ଣ ଆପଣମାନେ କେବେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? କିନ୍ତୁ ପେଟ୍ରୋଲ ରେଟ୍ କ'ଣ ପାଇଁ ମାନେ ବଢ଼ିଯାଇଛି, ଆ ପାଇଁ ଦାୟୀ କିଏ? ନା ଭାଜପା ସରକାର। ତା ପାଇଁ ସରକାର ଦାୟୀ ନୁହଁ, ତା ପାଇଁ ପ୍ରତ୍ୟେକ ରାଜ୍ୟର ଯେଉଁ ସରକାର ଅଛନ୍ତି ସେମାନେ ଦାୟୀ। ତାଙ୍କ ନିଜ ରାଜ୍ୟରେ ଯେଉଁ ଭାଟ ବଢ଼େଇ ଦେଉଛନ୍ତି, ତାଙ୍କ ଭାଟଟାକୁ କମେଇବା ଦରକାର। ତେଣୁକରି ଆଜି ସାଧାରଣତଃ ଆମେ ଦେଖିବା, ଆମର ପୂର୍ବରୁ ଯେତେବେଳେ ପେଟ୍ରୋଲ ରେଟ୍ 30 ଟଙ୍କା ଥିଲା, 30 ଟଙ୍କା ଥିବାବେଳେ, 28 ଟଙ୍କା ଥିବାବେଳେ ଆମ୍ଭମାନଙ୍କର ମଜୁରୀ ରେଟ୍ ପ୍ରାୟ ଦିନ ମଜୁରିଆ ରେଟ୍ ଥିଲା 50, 60, 100 ଟଙ୍କା ମଜୁରୀ ରେଟ୍ ଥିଲା। ତେଣୁକରି ବାଇକ୍ ପ୍ରାୟତଃ ଗାଁରେ ଆମେ ବୁଲି ଆସିଲା ପରେ ଗୋଟେ ଗାଁ ଭିତରେ 2ଟାରୁ 3ଟା ବାଇକ୍ ଥିଲା। କିନ୍ତୁ ଆଜି ପ୍ରତ୍ୟେକ ଘର ପିଛି 3ଟା ଲେଖାଏଁ ବାଇକ୍, ଗୋଟିଏ ମିନିମମ୍ ପ୍ରତ୍ୟେକ ଘରେ ବାଇକ୍ ଆଜି ଅଛି।